ଆଦିବାସୀ ଅଧ୍ୟୁଷିତ ଗାଁ ଡିମିରିବାଡ଼ି ଗାଁ ଲୋକଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଲଟିଛି ସାତ ସପନ। ପାହାଡ଼ ପର୍ବତ ଘେରା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଦମୁଣ୍ଡା ପଞ୍ଚାୟତର ଡିମିରିବାଡ଼ି ଗାଁରେ ବସବାସ କରନ୍ତି ଏଗାର ପରିବାରର ଚାଳିଶ ଜଣ ସଦସ୍ୟ। ଗାଁ ତ ନୁହେଁ ଯେମିତି ସମସ୍ୟାର ଗନ୍ତା ଘର, ଗମନାଗମନ ଓ ଜଳକଷ୍ଟ ମୁଖ୍ୟ ସମସ୍ୟା। ରାତି ପାହିଲେ ମହିଳାଙ୍କୁ ଘରେ ପାଣି ଚିନ୍ତା, ହାତରେ ଗରା ବାଲ୍ଟି ଧରି ଗାଁ ଠାରୁ 2 କିଲୋମିଟର ବାଟ ଯାଆନ୍ତି ନଦୀକୁ ପାଣି ଆଣିବା ପାଇଁ। ନଦୀର ଦୂଷିତ ପାଣି ହିଁ ଏମାନଙ୍କ ସାହା ଭରସା। ଏଇଟା ଆଜ୍ଞା ଆମର ସବୁ ରୋଡ଼ ରାସ୍ତା ଟିକେ ଜଙ୍ଗଲ ଭିତରେ ଭାରି ଅସୁବିଧା, ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି ରାସ୍ତା ଉପରେ, ପିଲା ମଧ୍ୟ ପାଠ ପଢ଼ିଯାଉ ଭାରି ଅସୁବିଧା, ଏଠି ମଧ୍ୟ ପାଣି ଖାଇବାକୁ ଭାରି ଅସୁବିଧା, ଆମ ଗପୁ ମଧ୍ୟ ପାଣି ଖାଇପାରୁନାହାନ୍ତି, ବହୁତ ଅସୁବିଧା। ଗାଧୁଆ ଗୋଟେ ଆପଣ ଦେଖୁନାହାନ୍ତି ଟ୍ୟାପ୍ରେ, ଏଠି ପାଣି ଲୋକ ଗାଧୁଆକୁ ମଧ୍ୟ ଅଧେ ଲୋକ ଛିଡ଼ା ହେଲେ ଅଧେ ଲୋକ ଗାଧୋଉ, ଆମେ ପାଣିଟେ ଖାଇବୁ ମଧ୍ୟ ବଡ଼ ହଇରାଣ, ବର୍ଷା ହେଲେ ଭାରି ଅସୁବିଧା ପାଣି ଖାଇବାକୁ, ଆଉ କ'ଣ କରିବୁ ଆମେ ପିଲାପିଲି ଭାରି ମଧ୍ୟ ହଇରାଣ ହେବୁ। ଏଠୁ ଯିବେ 4 କିଲୋମିଟର ଯିବେ ପାଠ ପଢ଼ିବା ପାଇଁ, ଗାଁ ରାସ୍ତା ନାହିଁ, ବର୍ଷା ହେଲେ ଭାରି ଜନ୍ତୁ ହାତୀ ଭୟ ଭାରି ବାଟରେ, ହାତୀ ବି ବହୁତ, ପିଲାମାନେ କହୁଛନ୍ତି ଆମକୁ ଛାଡ଼ି ନଗଲେ ଆମେ ଯାଇପାରିବୁ। ସମସ୍ୟା ବୋଲେ ରାସ୍ତାଘାଟ ତ ଆମ ଗାଁରେ ନାହିଁ, ଗୋଟେ ରୋଗୀ ଯଦି ପଡ଼ିଗଲା ମେଡ଼ିକାଲକୁ ବୋଇକି ନେଇକି ଯିବାକୁ, ସକାଳ ଠିକ ଗଲେ ଯାଇକି ମେଡ଼ିକାଲକୁ ନେବାକୁ ଯାଇକି ଗାଡ଼ି ସୁବିଧା ହେଉଛି, ନଚେତ ନାହିଁ ଦୋଳାରେ ବୋହିକି ନେଇକି ଯାଉଛୁ। ରାସ୍ତା ଏଠି ଆଗରୁ ଆମର ସରପଞ୍ଚ କରିଛି ଆମ ତୁମ ରାସ୍ତା ହେବ, ଆଉ ରାସ୍ତା ହେବନି, ରାସ୍ତା ଏବେ ହେଲା, ଏଠି ମଝି ଦିଗ ଛାଡ଼ିଦେଲେ ଏପଟ ଗାଁଟା ରାସ୍ତା କରିଦେଲେ, ପାଣିର ସୁବିଧା ନାହିଁ, ବନ୍ଧ ନାହିଁ, ପୋଖରୀ ନାହିଁ, ଖାଲି ଟ୍ୟାପ୍ଟା ଖାଲି ଗୋଟାକ ଅଛି, ସେ ଟ୍ୟାପ୍ରେ ପାଣି ଖାଉଛୁ ଗାଧୋଉଛୁ ସବୁ, ଆଉ ନହେଲେ ପାଣିର ସୁବିଧା ନାହିଁ। ଗାଁ ଲୋକଙ୍କ ପାଖରେ ନା ଅଛି ପକ୍କା ଘର ଖଣ୍ଡେ, ନା ଗମନାଗମନ ପାଇଁ ରାସ୍ତା, ଏମାନେ ସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ପାହାଡ଼ ପର୍ବତ ଘେରା ଜଙ୍ଗଲରେ ଜୀବନ ବିତାଉଛନ୍ତି। ଯଦି କାହାର ଦେହ ଖରାପ ହୁଏ ତେବେ ଗାଁକୁ ରାସ୍ତା ନଥିବାରୁ ଆସିପାରେନି ଆମ୍ବୁଲାନ୍ସ। ପାଣି ନାହିଁ, ବନ୍ଧ ପୋଖରୀ ନାହିଁ, ଗାଧୋଇବାକୁ ଗୋଟେ ସୁବିଧା ନାହିଁ, ଖାଇବାକୁ ଆମ ପାଣି ନାହିଁ, ପାଣି ଏବେ ଖାଲି ନଳକୂପରେ ସୁବିଧା ଟିକେ ଖାଉଛୁ, ଗାଧୋଇବାକୁ ଏବେ ସୁବିଧା ନାହିଁ, ରୋଡ଼ ରାସ୍ତା ନାହିଁ, ରୋଡ଼ରେ କୁଆଡ଼େ ଯିବା, ଯୁଆଡ଼େ ଯିବୁ ଘରୁ ସାଇକେଲରେ ସାଧାରଣରେ କାନ୍ଧେଇକି ଯିବୁ, ପିଲାମାନେ ପାଠ ପଢ଼ିଛନ୍ତି ବହୁତ ଅସୁବିଧାରେ, କେଉଁ ଭଲ ହେଲେ ଯିବେ ଯୋଜନା, ବର୍ଷା ହେଲେ ଯାଇପାରୁନାହାନ୍ତି, ପିଲାମାନେ ପାଠ ପଢ଼ି ଯାଉ ଭାରି ଅସୁବିଧା, ରାସ୍ତା ନଥିବାରୁ ପିଲାମାନେ ପାଠ ପଢ଼ି ଯାଇପାରୁଛୁ, ମେଡ଼ିକାଲ ଭାରି କଷ୍ଟରେ ଆମେ ଯାଉଛୁ, ଆଉ ଆମ୍ବୁଲାନ୍ସ ଫୋନ୍ କଲେ ବି ଏ ରାସ୍ତାରେ ଆସୁନାହିଁ, ଆମେ 4 କିଲୋମିଟର ଚାଲିକି ବହୁତ କଷ୍ଟରେ ସାଇକେଲରେ ଯାଉଛୁ ଡେଲିଭରି ପାଇଁ ହେବ ବୋଲି, ଗାଡ଼ି ଶଙ୍ଖ ଧରିକି ଆସିଲେ ଯେ ଏ ଗାଡ଼ିରେ ଆମେ ଯାଉଛୁ, ଆମେ କହୁଛୁ କମ୍ପ୍ଲେନ୍ ସବୁଥିରେ ଦେଉଛୁ ହେଲେ ଦେଉନାହାନ୍ତି, ଆମେ କ'ଣ କହିବୁ, କହୁନି ତୁମ ଗାଁରେ ତ ରାସ୍ତା ନାହିଁ ଆମେ କ'ଣ କରିବୁ। ରାସ୍ତା ଅସୁବିଧା ଅଛି, ପାଣି ଅସୁବିଧା, ଦେଖୁଛନ୍ତି ଜଙ୍ଗଲ ରାସ୍ତା, ଗାଁକୁ ରାସ୍ତା ନାହିଁ, ଚଳିବେ ଲୋକ କେମିତି, ଦେଖନ୍ତୁ ଘର ଏଇଭଳିଆ, ଆମେ ଚାହୁଁଛୁ କେମିତି ପାଣି ସୁବିଧା, ରାସ୍ତା ସୁବିଧା, ଗାଁକୁ କେମିତି ଗାଁ ଲୋକ କେମିତି ଭଲରେ ରହିବେ, ଘର ନାହିଁ, ଫାଷ୍ଟ ଘର ନାହିଁ, ଦେଖୁଛନ୍ତି ହାତୀ ଜଙ୍ଗଲ ଏଇଭଳିଆ। ଏ ଗାଁ ସମ୍ପର୍କରେ ପ୍ରଶାସନ ପାଖରେ ଖବର ନାହିଁ, ନା ଜାଣିଶୁଣି ପ୍ରଶାସନ ଆଖି ବୁଜି ଦେଇଛି ବୋଲି ବଡ଼ ପ୍ରଶ୍ନ ଉଭା ହୋଇଛି। ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଏ ଗାଁକୁ ଛୁଇଁ ପାରିନି ଆଧୁନିକ ସଭ୍ୟତାର ଚାକଚକ୍ୟ ପରିବେଶ, ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ବନ୍ଧମୁଣ୍ଡା ପଞ୍ଚାୟତର ଡିମିରିବାରୀ ଗାଁ, ନା ଅଛି ଗମନାଗମନ, ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବା ବେଳେ ତେବେ ଦେଖିବାକୁ ବାକି ରହିଲା କେବେ ଏହି ଗାଁ ଉପରେ ପଡୁଛି ସରକାରଙ୍କ ନଜର। ନୟାଗଡ଼ ଜିଲ୍ଲା ରଣପୁର, ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।